ଯୁକ୍ତ 2 ଡିଗ୍ରୀ କଲେଜରେ ଅନିୟମିତତା ଅଭିଯୋଗ ତଦାରଖ କଲେ ବିଧାୟକ ନରସିଂହ ମିଶ୍ର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଜରାସିଆଁ ଯୁକ୍ତ 2 ଶାଶ୍ୱତ ଡିଗ୍ରୀ ମହାବିଦ୍ୟାଳୟରେ ଅନେକ ଦିନ ହେଲା ଅନିୟମିତତା ହେଉଥିବା ଗ୍ରାମବାସୀଙ୍କ ପକ୍ଷରୁ ଅଭିଯୋଗ ହୋଇଆସୁଅଛି। ବିଧାୟକ ନିକଟରେ ଗ୍ରାମବାସୀ ଫେରଦେବା ପରେ ସୋମବାର କଲେଜକୁ ବିଧାୟକ ନରସିଂହ ମିଶ୍ର ପରିଦର୍ଶନରେ ଆସି ଅଭିଯୋଗ ଉପରେ ତଦାରଖ କରିଛନ୍ତି। ପ୍ରଥମେ ଯୁକ୍ତ 2 କଲେଜର ଅଧ୍ୟକ୍ଷ ବିମଳ କିଶୋର ସାହୁଙ୍କ ଠାରୁ କଲେଜର ସ୍ଥିତି ଉପରେ ଅବଗତ ହେବା ସହ କେସ୍ ବହି ତଥା ଅନ୍ୟାନ୍ୟ କାଗଜପତ୍ର ଉପରେ ତଦାରଖ କରିଥିଲେ। ଏ ଅବସରରେ ବିନା ବିଜ୍ଞାପନରେ 2 ଜଣଙ୍କୁ କଲେଜ କର୍ତ୍ତୃପକ୍ଷ ବେଆଇନ ଭାବେ ନିଯୁକ୍ତ ଦେଇଥିବା ତଥା କଲେଜ କର୍ମଚାରୀଙ୍କ ନିଜସ୍ୱ ଜମାଖାତାରେ କଲେଜର ଟଙ୍କା ରଖୁଥିବା ଗ୍ରାମର କିଛି ବ୍ୟକ୍ତି ଅଭିଯୋଗ ଉଠାଇଥିଲେ। ଅନେକ ଦିନ ହେଲା ପରିଚାଳନା କମିଟି ବୈଠକ ବସୁନଥିବାରୁ ତଥା ବିଧାୟକଙ୍କ କଲେଜ ପ୍ରତିନିଧିଙ୍କୁ ଜଣାଉନଥିବାରୁ ବିଧାୟକ ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଥିଲେ। ସେପରି ଶାଶ୍ୱତ ଡିଗ୍ରୀ କଲେଜର ଅବ୍ୟବସ୍ଥା ଉପରେ ମଧ୍ୟ ବିଧାୟକ ଅବଗତ ହୋଇଥିଲେ। କଲେଜ ଅଧ୍ୟକ୍ଷ ସୁରେଶ କୁମାର ବାରିକ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ। କଲେଜରେ ବେଆଇନ ଭାବେ ନିଯୁକ୍ତ କରାଯାଉଥିବା ଓ ମନୋମୁଖୀ ଭାବେ କଲେଜ ଚାଲିଥିବା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏଥିସହ ଉଭୟ କଲେଜର କୌଣସି ଉନ୍ନୟନ କାର୍ଯ୍ୟ କରୁନଥିବା ଅଭିଯୋଗ କରିଥିଲେ। ପରିଚାଳନା କମିଟି ଆଜକୁ 2 ବର୍ଷ ହେଲା ବୈଠକ ବସିନଥିବାରୁ କେମିତି ଭାବେ ଆୟବ୍ୟୟର ହିସାବ କରାଯାଉଛି ଓ ବଜେଟ୍ ପାସ୍ ହେଉଛି ବୋଲି ବିଧାୟକ ନରସିଂହ ମିଶ୍ର ପ୍ରଶ୍ନ ଉଠାଇଥିଲେ। ଆଜକୁ 2011 ଏବଂ 12 ଆର୍ଥିକ ବର୍ଷରୁ କଲେଜର ବାଲାନ୍ସ ସିଟ୍ ତିଆରି କରାଯାଉନଥିବା ଯୋଗୁଁ ଅଡିଟ୍ ହୋଇପାରୁନଥିବା ଜଣାପଡ଼ିଥିଲା। ଏଣୁ ଏସବୁର ଉଚ୍ଚସ୍ତରୀୟ ତଦନ୍ତ ହେବ ବୋଲି ବିଧାୟକ ନରସିଂହ ମିଶ୍ର ଗ୍ରାମବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଦେଓଗାଁରୁ ଶରତ କୁମାର ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।